ସାଉଣ୍ଡ ପାଚକିରି ହେଲା ସେଇଟା କ'ଣ ସ୍ୱପ୍ନରେ କି ସାଉଣ୍ଡ କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା କଳିଯୁଗ ଶେଷ ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା ମୁଁ ବା ନିଜେ ଦେଖିଛି ବୁଝାଲ ଭାଇକିନା ମଶା ବସିଥିଲା ନା ମଇଁଷି ବସିଥିଲା ଏତେ ଜୋରରେ ଜାବଡ଼ା ମାରୁଥିଲୁ ତାମାନେ ଗୁରୁମା ଏଠି ମଶା ମାରୁଥିଲେ ଏହା ଯଦି ସତ୍ୟ ତାହେଲେ କଳିଯୁଗ ରହିଗଲା ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବାର ନାହିଁ ସେ ବଡ଼ାବୁ 5,000 ଇଟା ପାଇଁ ଆଡଭାନ୍ସ ଦେଇଥିଲା 21 ତାରିଖ ନା ହଁ ଏତ ତାର ଇଟା ନେବାର ଥିଲା ତମେ ତ ଶୋଇଛ ସେ ବାବୁ ପରା 10 ଥର ଫୋନ କଲେଣି ମାଲ ନାହିଁ କୁଆଡୁ ଆସିବ କଣ ନାହିଁ 4 ଦିନ ହେଲା 3 ଜଣ ବିହାରୀ ମାଇକିନା 3 ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛୁ କାମ କିଏ କରିବ କଥା ଆଗରୁ କହିଲୁ ବେଇଲେ କ'ଣ ହବ ସେ କେମିତି କହିଥାନ୍ତା ତମେ ତ 15 ଦିନ ହବ ସବୁ ରାତି ଡାକ୍ତର ତମେ ତ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା ସମ୍ପଦ କ'ଣ ଫ୍ୟାକ୍ଟ୍ରି ଯାଉନି ସିଏ ତା କାମରେ ଲାଗିଛି ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି ତାକୁ ଫୁର୍ସତ ମିଳିଲେ ତ ଗୁରୁ ତୁମର ଇଟା ଫ୍ୟାକ୍ଟ୍ରି ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି ବୁଝାଲ ମାଇକିନା କଣ ବେଳ କାଳ ଭଲ ନୁହେଁ ସେମାନେ କୋଟିପତିଆ ଲୋକ ସେ କ'ଣ ଆମ ଘରକୁ ଝିଅ ଦେବେ ସେ ଟେନସନ ନିଅନି ଗୁରୁ ଯେତିକି ଜାଣିଛି ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ